ଶ୍ରୀମଦ୍ଭାଗବତ ଗୋପଲୀଳା ଷୋଡ଼ଶ ଅଧ୍ୟାୟ। ଶୁକ ଉବାଚ ଏବେ ହୋ ଶୁଣ ପରୀକ୍ଷିତ ଶ୍ରୀକୃଷ୍ଣ ବାଳକ ଚରିତ। ଷଢ଼ ସେ ନରହରି କାନନେ ଚରାନ୍ତି ବାଛୁରୀ। ଦିନକୁ ଦିନ ବଳିୟାର ଗାଈ ଜଗିଲେ ଦାମୋଦର। ରୋହିଣୀ ସୁତ ଘେନି ସଙ୍ଗେ ବନେ ଖେଳନ୍ତି ନାନା ରଙ୍ଗେ। ଦିନେକ କୃଷ୍ଣ ବେଣୁ ନାଦେ ବାଳକେ ମିଳିଲେ ଆନନ୍ଦେ। କୃଷ୍ଣଙ୍କୁ ବେଢ଼ି ଗୋପ ବାଳେ ବେଣୁ ବଜାନ୍ତି କୁତୁହଳେ। ଆଗେ ଅଢ଼ାଇ ବର୍ଷା ଗାଈ ମିଳିଲେ କୃଷ୍ଣ ବନେ ଯାଇ। କୋମଳ ଘାସ ନାନା ଫୁଲ କୋକିଳ ଶବଦେ ଚହଳ। ମୟୂର ନାଦ ଭୃଙ୍ଗ ମେଳେ ଗନ୍ଧ କୁସୁମ ଜଳସ୍ଥଳେ। ନବ ପଲ୍ଲବ ତରୁସ୍ଥିତ କମଳ ବହଇ ମରୁତ। ପଦ୍ମ କୁମୁଦ ଗନ୍ଧ ଘେନି ଆନନ୍ଦେ ବିରାଜେ ଅବନୀ। ଦେଖିଣ ଆନନ୍ଦ ଶ୍ରୀରଙ୍ଗ ବାଳକ ମେଳେ ରାମ ସଙ୍ଗ। ଫଳ କୁସୁମ ତରୁ ଗଣେ ଲାଗନ୍ତି ରାମର ଚରଣେ। ଦେଖି ହସିଲେ ଦାମୋଦର ରାମଙ୍କୁ ବୋଲନ୍ତି ମଧୁର। ଶ୍ରୀକୃଷ୍ଣ ଉବାଚ ଭୋ ଦେବ ଦେଖ ତରୁ ଗଣେ ଲୋଟନ୍ତି ତୁମ୍ଭର ଚରଣେ। ଦେବେ ନ ପାନ୍ତି ଯାହା ଖୋଜି ତାହାଙ୍କୁ ତରୁ ଗଣେ ଭଜି। ତରିବେ ଭବ ବନ୍ଧ ତାପୁ ବୃକ୍ଷ ହୋଇଲେ କେଉଁ ପାପୁ। ଏ ଯେ ଭ୍ରମର ପକ୍ଷୀ ଗଣେ ନାଦେ ଭଜନ୍ତି ତୋ ଚରଣେ। ଦେବେ ଗୋପତେ ବନଚାରୀ ତୋତେ ପୂଜନ୍ତି ଧ୍ୟାନ କରି। ପକ୍ଷୀ ସ୍ୱରୂପେ ମୁନି ଗଣେ ମନ ନିରପି ତୋ ଚରଣେ। ଦେଖ ଏ ମୟୂରଙ୍କ ନୃତ୍ୟ ମୃଗ ଯୁବତୀ ଯୁଥ ଯୁଥ। ଗୋପୀଙ୍କ ପ୍ରାୟ ଛନ୍ତି ରହି ଦେଖନ୍ତି ନୟନ ପୁରଇ। ଦେଖ ଗଭୀର ପିକନାଦ ଶୁଣନ୍ତେ ଖଣ୍ଡେ ମନ ଖେଦ। ସାଧୁଜନଙ୍କ ପ୍ରାୟ ହୋଇ ଭାବନ୍ତି ତ ମୁଖ ଅନାଇ। ଏ ପୁଣ୍ୟବନ୍ତ ମହୀଧର ଲାଗୁଛି ତୋହର ପୟର। ତୋ ପାଦେ ଲାଗି ବୃକ୍ଷଲତା ପୁଣ୍ୟ ହୋଇଲେ ବଳବନ୍ତା। ନଦୀ ପର୍ବତ ଖଗ ମୃଗ ନିଶ୍ଚୟ ଲୋଭିବେ ମକ୍ଷ ଜଗ। ଶୁକ ଉବାଚ ଏ ମନ୍ତେ ରାମକୁ ଦେଖାଇ ମିଳିଲେ ନଦୀ କୂଳେ ଯାଇ। ଗାଈ ଚରାନ୍ତି ବେଣୁବାଇ ଆନନ୍ଦ କେ ପାରିବ କହି। ଗୋପାଳ ପୋଏ ଗୀତ ନାଦେ ଶ୍ରୀକୃଷ୍ଣ ନାଚନ୍ତି ଆନନ୍ଦେ। ଗୋପକୁମରେ ପରଶଂସି ମୁରଲି ନାଦେ ବ୍ରହ୍ମରାଶି। ହଂସର ରାବ ଶୁଣି ଡାକି ନାଚନ୍ତି ମୟୂରଙ୍କୁ ଦେଖି। ଶୁକ କୋକିଳ ନାଦ ଶୁଣି ମୁରଲି ନାଦେ ତାହା ଭଣି। ଗୋରୁଙ୍କୁ ଡାକନ୍ତି ସୁସ୍ୱରେ ଗମ୍ଭୀରେ ନାମ ଧରି ଧୀରେ। ପକ୍ଷୀଙ୍କ ନାଦ ଶୁଣି ଡାକି ପଶୁଙ୍କୁ ଚାହାନ୍ତି ନିରେଖି। ବେଳ ହୋଇଲା ଅବସାନ ଫୁଟିଲେ ରୋହିଣୀ ନନ୍ଦନ। ରାମର ଶ୍ରମ ଅନୁସରି ବୃକ୍ଷରେ ଉଠିଲେ ମୁରାରି। କୋମଳ ପତ୍ର ବୃକ୍ଷୁ ଆଣି ସଜା ପାରିଲେ ଚକ୍ରପାଣି। ତହିଁ ଶୁଆଇ ହଳଧରେ ପାଦ ଚାପନ୍ତି ଧୀରେ ଧୀରେ। ଗୋପାଳ ପୋଏ ନୃତ୍ୟ କରି ମନ ତୋଷିଲେ ହଳଧାରୀ। କେଳି କରନ୍ତି ନାନା ରଙ୍ଗେ ବେଣୁ ବଜାନ୍ତି କୃଷ୍ଣ ସଙ୍ଗେ। ଉଠିଣ ରାମ ପରଶଂସି ହସ୍ତ ଧୋଇଲେ ବ୍ରହ୍ମରାଶି। କୃଷ୍ଣ କରନ୍ତି ରଙ୍ଗେ ନୃତ୍ୟ ଗୋପାଳେ ବେଣୁ ନାଦେ ଗୀତ। କୃଷ୍ଣର ଶ୍ରମ ଦେଖି ପୋଏ ପଲ୍ଲବ ଆଣିଲେ ଥୋକାଏ। ବୃକ୍ଷର ମୂଳେ ସଜ୍ଜା କରି ତହିଁ ଶୁଆଇଲେ ମୁରାରି।
ଜାନୁରେ ରଖି ସୀମ ସ୍ଥାନ କେ ବସି ଚାପନ୍ତି ଚରଣ ପତ୍ର ବିଛଣା କରି ବିଞ୍ଚି କେ ପାଣି କୃଷ୍ଣ ଦେହେ ସିଞ୍ଚି ସୁସ୍ୱରେ କଲେ ଗୀତ ରସ ଯେଣେ ହୋଇବ ମନ ତୋଷ ଏମନ୍ତ ଗୋପବାଳ ସଙ୍ଗେ କୃଷ୍ଣ ଖେଳନ୍ତି ନାନା ରଙ୍ଗେ ସୁଦାମା ନାମେ ଗୋପସୂତ କୃଷ୍ଣର ମିତ୍ର ସେଯୁକତ ସୁବଳ ସ୍ତୋକ କୃଷ୍ଣ ଆଦି ଏମନ୍ତ ନାମ ପରସିଦ୍ଧି ରାମ ଗୋବିନ୍ଦ ମୁଖ ଚାହିଁ ବୋଲନ୍ତି ଶିରେ କର ଦେଇ ଭୋରାମ ଶୁଣ ସାବଧାନ ଆଗେ ଯେ ଦିଶେ ତାଳବଣ ସୁପକ୍ୱ ଫଳ ରସମୟୀ ଦେଖ ଲୋଭିତ ଦେବତାଏ ପାଚିଣ ପଡ଼ୁ ଅଛି ତଳେ ପୁରୁଷେ ପ୍ରମାଣେ ବହଳେ ବୃକ୍ଷେ ଅଛଇ ଅପ୍ରମିତ ଗନ୍ଧେ ଲୋଭିତ ଆମ୍ଭଚିତ ପୂର୍ବେ ଏ ଫଳ ଲୋକେ ଖାନ୍ତି ଏବେ ତ ଯାଇ ନ ପାରନ୍ତି ଧେନୁକ ନାମେ ମହାସୁର ସେ ତାଳ ବନେ ତାର ଘର ବନ୍ଧୁ ବାନ୍ଧବ ଅପ୍ରମିତେ ସେବନେ ଅଛନ୍ତି ନିଶ୍ଚିନ୍ତେ ତାହାର ଭଏ ଲୋକେ ଡରି ତିନି ଭୁବନେ ପଡ଼େ ହୁଇ ଦେବେ ଡରନ୍ତି ତାର ନାଇଁ ପ୍ରଚଣ୍ଡେ ପବନ ନ ବହେ ଡରାଏ ଭୂତ ରୂପ ହୋଇ ଲୋକେ ନ ଯାନ୍ତି ତାଳ ଖାଇ ସୀମା ଆବରି ପୁର କରି ସେ ପୁରେ ପଶି ତନ ପାରି ଅପାର ଦିନୁ ସେହି ବାଟ ପଡ଼ି ଅଛଇ ନନ୍ଦ ଚାଟ ବୃଦ୍ଧେ କହନ୍ତି ପୂର୍ବବାଣୀ ସେବନେ ଭୂତ ଥାଇ ପୁଣି ଡରି ନ ଯାନ୍ତି ତହିଁ ଲୋକେ ସେବନେ ନ ଆସନ୍ତି ଥୋକେ ତୁ ନାଥ ହୋଇଲେ ସଦଏ ସେ ଫଳ ଭୁଞ୍ଜିବୁ ଥୋକାଏ ଗୋପପୁରକୁ ନେବୁ ବହି ଶୁଣି ହସନ୍ତି ବେନି ଭାଇ ବୋଲନ୍ତି କଢ଼ା ସେ ପଥ ଆଗ ହୋଇଲେ ଗୋପୀନାଥ ତା ଦେଖି ରୋହିଣୀ କୁମର ଧାଇଁଲେ ପବନ ଖର ବେଗେ ପଶିଲେ ତାଳ ବଣେ ଗୋପାଳେ ମିଳିଲେ ବହନେ ରୋହିଣୀ ସୁତ ଆଗ ହୋଇ ବୃକ୍ଷକୁ ଦେଲେ ଦୋହଲାଇ ଫଳ ଝାଡ଼ିଲେ ବୃକ୍ଷ ଚାଳି ଘର ସବଦେ ମହାବଳି ବୃକ୍ଷକୁ ବୃକ୍ଷ ଦେହ ଲାଗି ସକଳେ ପଡ଼ୁଛନ୍ତି ଭାଙ୍ଗି ଫଳ ପଡ଼ିଲା ସବୁ ଝଡ଼ି ଶବଦ ମେଘ ଘଡ଼ଘଡ଼ି ବନରେ ଚହଳ ପଡ଼ିଲା ତାଳ ବିପିନ ଭାଜିଗଲା ଧେନୁକାସୁର ବୀରମଣି ଲୋକମୁଖରୁ ତାହା ଶୁଣି ପ୍ରତିଜ୍ଞା କରି ମହାବଳି ବେଗେ ଯାଇଲା ପରଜ୍ୱଳି ପ୍ରତିଜ୍ଞା କରି ମହାବଳି ବେଗେ ଧାଇଁଲା ପରଜ୍ୱଳି ଭାଜିବା ଦେଖି ତାଳବନ ଅସୁର କଲା ଘୋର ସ୍ୱନ ଶବଦେ ଅବନି କମ୍ପିଲା ରାମର ନିକଟେ ମିଳିଲା ବେନି ଚରଣ ତୋଳି ବେଗେ ମାଇଲା ହଳ ଧର ଅଙ୍ଗେ କ୍ଷଣକେ ପଛ ଘୁଞ୍ଚା ଦେଇ ପୁଣି ମାଇଲା ପାଦ ନେଇ ଗର୍ଦ୍ଧର୍ବ ସ୍ୱଭାବେ ଶବଦ କରି ମାଇଲା ବେନି ପାଦ ଅନନ୍ତ କୋପେ ଗୁରୁତର ଆକର୍ଷି ଧଇଲେ ପୟର ବେନି ଚରଣ ଧରି କରେ ବୁଲାଇ ପିଟିଲେ ବୃକ୍ଷରେ करे घुरान्ते हलधर जीवन छाडिला असुर ताल संगते मृत पिंड माड़ी पड़िला भूमिखंड बंधु कुटुंब तार जेते राक्षस बल अप्रमिते धाइले अति खरतरे मिलिले राम रछामुरे मारंती पाद घात करी देखी धाइले हलधारी पछ चरण करे धरी बुलाई अंतराल करी एक आरके प्रहारिले निमिष मात्रे संहारिले असुरंकर देह संगे ताल पड़िला भूमि भागे
मेघ जे सने ढांके शून्य असुर देहे व्यापे वन देखी सानंद देवताए आकाशे कले जय जय पुष्प बरसी देवताए निर्भय होइले थोकाए ताल भुंजिले गोप पए घर को आनिले थोकाए से दिनु गप नर नारी निर्भय ताल भोग करी से बने चराइले गाई निश्चिंते सिंघा बेणुबाई दिन अंतरे गोपे पशी पथे मुरली नाद घसी गोप बालक मध्य थाई रंगे नाचंती बेनी भाई गौरज भूषण शरीरे गुंज मयूर पुछ शिरे हृदय लंबई बनआळ करे सुरंग ताल फल गोपीए राम कृष्ण देखी निर्मल कले चर्म आखि श्रीकृष्ण चाही रस हरे मिलिले नंदर मंदिरे आनंदे यशोदारहिणी कलेव शांति पुत्रे आणी पुत्रंकु माजणा कराई सरल बणी अन्न देई से जे सुआई पुत्र भेनी सुस्वरे कले गीत ध्वनि हेमंते बंचिले रजनी परीक्षे कहे सुकमुनि प्रभाते उठी दामोदर बने चलिले थातिकार गोप कुमरे गाई घेनी आनंदे कले वेणुध्वनि घरे रहिले हलधर कृष्ण विजये नदी तीर गरु चरांती बने पशी रवि किरण परकाशी तृष्णारे न पारंती चली कालिंदी हृदे जाई मिले सकले कले जलपान तक्षणे छाड़िले जीवन गरु गोपाल पए मरी देखी चकित नर हरि हृदयकु गोविंद अनाई विचार कले भावग्राही गरुड़ पक्षी राज डरे कालिय अछि कालिंदीरे ताहार विषे जल नाश जंतु एन करंती ग्रास ए जल वृंदावने थिले प्राण पाइब केहु भले भारा निबारे मुहि जात पए होइले प्राणे हत निर्विष करी बइयाज एणे मोहर बड़ कार्य एते विचारी भावग्राही अमृत नयने अनाई गोप बालक गरु संगे जीवन देले श्री रंगे गरु बालक संग करी गोपे मिलिले नर हरि से हरि चरण कमले चित्त मरहु भृंग मिले हे दया निधि दया करी ए दिन जने कर पारी कृष्ण चरित भागवत कहई दास जगन्नाथ इति श्रीमद्भागवते महापुराणे पारमहंस्यां संहितायां दशमस्कन्धे पूर्वार्धे धेनुकबोधनाम षोडशोऽध्याय। बंधुगण आशा करी भिडियोटी आपण मानकु भल लागिथिबो भल लागिथिले भिडियोटी को लाइक शेयर एवं चैनल टी को सब्सक्राइब करि नियंतु। जय जगन्नाथ।